ଗଞ୍ଜାମବାସୀଙ୍କୁ ସରକାରଙ୍କ ପାଣି ପ୍ରତାରଣା। ଭିତ୍ତିପ୍ରସ୍ତରର ପାଞ୍ଚ ବର୍ଷ ପରେ ବି ମିଳିଲାନି ପାଣି। କୁଆଡ଼େ ଗଲା 488 କୋଟିର ଜାନିବିଲି ପ୍ରୋଜେକ୍ଟ? କେବେ ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ? 54ଟି ଗାଁକୁ ପାନୀୟ ଜଳ କେବେ ମିଳିବ? March 3, 2019 ନିର୍ବାଚନର ଠିକ୍ ପୂର୍ବରୁ ଏଥିଲା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମ ପାଇଁ ଘୋଷଣା। ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରି ଗଞ୍ଜାମବାସୀଙ୍କୁ ପଚାରିଥିଲେ, ଆପଣମାନେ ଖୁସି ତ? ଆମେ କହୁଛୁ, ଗ୍ରେଟର ବ୍ରହ୍ମପୁର ପାଇଁ 488 କୋଟି ଟଙ୍କାର ଓଡ଼ିଶାର ସର୍ବବୃହତ ପାନୀୟ ଜଳ ପ୍ରକଳ୍ପ ଜାନିବିଲି ପ୍ରୋଜେକ୍ଟର କଥା। ଗଞ୍ଜାମରେ ଦୀର୍ଘ ବର୍ଷର ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ନିର୍ବାଚନର ଠିକ୍ ପୂର୍ବରୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ଅଭିଯୋଗ ଯେ ଯେଉଁ ସ୍ଥାନରେ ପ୍ରକଳ୍ପ ସ୍ଥାପନ ହୋଇଛି ସେହି ଅଞ୍ଚଳକୁ ବର୍ତ୍ତମାନ ଯାଏ ପିଇବା ପାଣି ସଂଯୋଗ ହୋଇପାରିଲା ନାହିଁ। ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ପ୍ରୋଜେକ୍ଟ ନାଁରେ ଖେଳିଥିଲା ମାଷ୍ଟର ଷ୍ଟ୍ରୋକ୍। ପ୍ରଥମ ଉଦ୍ଘାଟନ ଯଥର ହେଲା, ଇଲେକ୍ସନ୍ ଥିବା ନିର୍ବାଚନ ଥିବା ପୂର୍ବରୁ ସେ କାମ କରୁଛନ୍ତି। ତାପରେ ଯେଉଁ ରିବିନ୍ କାଟିବାକୁ ଆସିଲେ ଉଦ୍ଘାଟନ କଲେ, ସେ ଟାଇମ୍ରେ ବି ନିର୍ବାଚନ ପୂର୍ବରୁ ସେ କାମ ହୋଇଛି। ସେତେବେଳକୁ କାମ ବି ସରିନଥିଲା, କାମ ନ ସରୁଣୁ ଖାଲି ଭୋଟ ପାଇଁ ବୋଲିକିରି ମୁଖ୍ୟମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ଏ ସମସ୍ତେ ଏସବୁ ଖାଲି ରାଜନୀତି ପାଇଁ ହେଲି, ଭୋଟ ପାଇଁ ହେଲିରେ ଲୋକମାନଙ୍କୁ ଧୂଆଁ ବୁଲାଇଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଓପେନ୍ କଥା। ତେବେ 488 କୋଟି ଟଙ୍କାର ପ୍ରକଳ୍ପରେ ଯୋଜନା ଥିଲା ଜିଲ୍ଲାର 54ଟି ଗାଁକୁ ପାନୀୟ ଜଳ ଯୋଗାଇବା। ଗଞ୍ଜାମ ଜିଲ୍ଲାର ଦକ୍ଷିଣପୁର ଘାଇଠୁ 57 କିଲୋମିଟର ପାଇପ୍ ବିଛାଯାଇ ଜଗଦଲପୁରଠାରେ ଏହାର ଟ୍ରିଟ୍ ପ୍ଲାଣ୍ଟ ହେବ, ଆଉ ଏଥିପାଇଁ ଜଗଦଲପୁର ଗାଁରେ ପ୍ରାୟ 20 ଏକର ଜମିରେ ପ୍ଲାଣ୍ଟ ବି ବସିଲା। ଗାଁକୁ ପାଣି ଆସିବ କହିବାରୁ ଗ୍ରାମବାସୀ ମଧ୍ୟ ପୂର୍ଣ୍ଣ ସହଯୋଗ କଲେ, ହେଲେ ବିଡ଼ମ୍ବନା ଏଯାଏଁ ମିଳିପାରିଲା ନାହିଁ ଟୋପାଏ ପାଣି। ଉଦ୍ଘାଟନ ପରେ ଆମେ ଦେଖିଲୁ ତାର ପୁରା ବିପରୀତ କାମ ହେଲା। ଉଦ୍ଘାଟନ ହୋଇଗଲା, ପୁରା ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପୁରା ବିପରୀତ ତାର ହେଲା। ବ୍ରହ୍ମପୁରକୁ ପାଣି ମିଳିଲା, କିଛି ଅଞ୍ଚଳ ତାର ମାନେ ସୁବିଧା ବି ଉଠାଇଲେ, କିନ୍ତୁ ଆମେ ଯେଉଁ ମାନେ ତ୍ୟାଗ କରିଛୁ, ଯେଉଁ ଜମି ଯାଇଛି, ଯେଉଁ ଭୂମି ଯାଇଛି, ଯେଉଁ ରାସ୍ତା ଯାଇଛି, ଦୁର୍ଘଟଣା ଯେଉଁ ଆମେ ନିଜେ ଭୋଗୁଛୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଟୋପାଏ ପାଣି ମିଳିଲାନି। ବଡ଼ ଦୁଃଖ ଲାଗୁଛି, ବଡ଼ ମାନେ ଅଭିଶପ୍ତ ଜୀବନ ଭଳିଆ ଆମକୁ ଲାଗୁଛି। ବ୍ରହ୍ମପୁର ସହର ଭିତରେ 137 କିଲୋମିଟର ପାଇପ୍ ବିଛାଯାଇ ଘର ଘରକୁ ପାଣି ଯୋଗାଇବାର ଯୋଜନା ମଧ୍ୟ ରହିଥିଲା, କିନ୍ତୁ ପାଇପ୍ ପିଛା ଗଲା ସତ, ତାହା କିନ୍ତୁ ନିମ୍ନମାନର କାର୍ଯ୍ୟ। ସହର ସାରା ରାସ୍ତାଘାଟ ଖୋଳାଯାଇଥିବା ଯୋଗୁଁ ଅନେକ ଲୋକ ମଧ୍ୟ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏପଟେ ସମସ୍ୟାର ସମାଧାନ ପାଇଁ ପୁରା ଅଞ୍ଚଳବାସୀ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ସରକାର ଯଦି ନ ଶୁଣିବେ ତେବେ ସମ୍ପୂର୍ଣ୍ଣ ପାନୀୟ ଜଳ ସଂଯୋଗ କାଟି ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ଆମେ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ମାନେ ଆମକୁ ଆମ କଥାକୁ ଭୃକ୍ଷେପ କରୁଛନ୍ତି। ଆମର ଯେତେବେଳେ 2 ବର୍ଷ ତଳେ ବି ଆମେ ଆନ୍ଦୋଳନ କରୁଥିଲୁ, ସେ ସମୟରେ ବି ଆମ ଆନ୍ଦୋଳନକୁ ମାନେ ଖରାପ କରିବା ପାଇଁ, ଆମ ଆନ୍ଦୋଳନକୁ ମାନେ ବିଚ୍ୟୁତ କରିବା ପାଇଁ ସେମାନେ ବହୁତ ଚେଷ୍ଟା କରିଛନ୍ତି। ଏବେ ବି ଆମେ ଚେଷ୍ଟା କରୁଛୁ ଯେ ଆନ୍ଦୋଳନକୁ ଏବେ ବର୍ତ୍ତମାନ ଆଉ କିଛି ମାନେ ଶୁଣିବୁନୁ, ପ୍ରଶାସନ ଆମକୁ ବହୁତ ମାନେ ଠକି ଠକି ଗଲାଣି। ସେଥିପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଆସନ୍ତା 15 ତାରିଖ ସୋମବାର ଦିନ ସକାଳ 10 ଘଣ୍ଟାଠାରୁ ବିକ୍ଷୋଭ ଧାରଣା କରିବୁ। ପାନୀୟ ଜଳର ଅଭାବ ହେଲେ ଆନ୍ଦୋଳନ ତେଜିବ ବୋଲି ଏପଟେ କହିଛି କଂଗ୍ରେସ ଏବଂ ବିଜେପି। ଦୁର୍ଭାଗ୍ୟର କଥା ଏବଂ ନିନ୍ଦାର କଥା ଯେ ଶୁଭ ଦେବାର ଏବଂ ଉଦ୍ଘାଟନ କରିବାର ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା। ବ୍ରହ୍ମପୁର ସହର ଏବଂ ପାଖାପାଖି ଅଞ୍ଚଳରେ ଲୋକଙ୍କୁ ପାଣି ସ୍ୱପ୍ନ ହୋଇଯାଇଛି ଏବଂ ପିଇବା ପାଣି ଶାସକ ଦଳ ଯୋଗାଇବାରେ ବିଫଳ ହୋଇଛି, କେବଳ ଭାଷଣବାଜି ନାଟକବାଜି କରିବାରେ 1 ନମ୍ବର। ଏ କଥା ଷଷ୍ଠ ଏବଂ ପ୍ରମାଣିତ। ଭାରତୀୟ ଜନତା ପାର୍ଟି ନିରବଚ୍ଛିନ୍ନ ଭାବେ ଏ କଥାକୁ ଉଠାଇ ଆସୁଛି, ଲୋକଙ୍କର ଜୀବନ ଜୀବିକା ପାନୀୟ ଜଳ କଥା। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଆକୁ ନେଇକରି ଏ ଦିନ ପଳାଇ ଆସିଲାଣି। ଲୋକେ ହଟହଟାର ସମ୍ମୁଖୀନ ହେବେ, ହାଣ୍ଡି ଧରି ରସ ଧରି ଇଏ ରାସ୍ତାରେ ଅପେକ୍ଷା କରିବେ କେତେବେଳେ ପିଇବା ପାଣି ମଧ୍ୟ ମିଳିବ ବୋଲି। ଆଉ ଜାନିମିଲ୍ର ପାଇପ୍ ପାଣିକି ଅନେଇ ଅନେଇ ଲୋକ ତ ନୟାନ୍ତ ହେବେ, ସେ ସମୟ ଆସିଲାଣି। ଏବଂ ଭାରତୀୟ ଜନତା ପାର୍ଟି ଜନତାକୁ ନେଇକରି ଲୋକଙ୍କର ଆକ୍ରୋଶକୁ ଯେଉଁ ଅସନ୍ତୋଷ ଅଛି ତାକୁ ଆଉଟବ୍ରଷ୍ଟ କରିବ ତାର ଆନ୍ଦୋଳନ ମାଧ୍ୟମରେ। ସେପଟେ କାର୍ଯ୍ୟ ବିଳମ୍ବର କାରଣ କୋଭିଡ୍ ମହାମାରୀ ବୋଲି କହିଛି ଜିଲ୍ଲା ବିଜେଡ଼ି। ନା, ଆପଣ ଦେଖିବେ ଗୋଟେ କରୋନା ଆସି ପ୍ରାୟ ବର୍ଷେ ଖଣ୍ଡେ ଯେଉଁ ବର୍ତ୍ତମାନ ସଂକ୍ରମିତ ହେଲା, ସେଥିରେ ମଧ୍ୟ କାମ ଟିକିଏ ଧିମେଇଗଲା, କିନ୍ତୁ ବର୍ତ୍ତମାନ ଏବେ ଆଉ ଏ ବଜେଟ୍ରେ ଆପଣ ଦେଖିବେ ମାନେ ନବୀନ ପଟ୍ଟନାୟକ ପାନୀୟ ଜଳ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଜାନିବା ପ୍ରକଳ୍ପ ସମ୍ପୂର୍ଣ୍ଣ ପ୍ରାୟ ଖୁବ୍ କମ୍ ଦିନ ଭିତରେ ହୋଇଯିବ, ଆଉ ତା ସହିତ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର
ଏଇ 21 ବର୍ଷ ଭିତରେ ପ୍ରାୟ ଅଧିକାଂଶ ଗ୍ରାମକୁ ପାନୀୟ ଜଳ ଯୋଗାଣ ହୋଇଗଲାଣି, ଯେଉଁଟାକି କେଉଁଠି କେଉଁଠି ଅସୁବିଧା ଅଛି ତାକୁ ମଧ୍ୟ ଦୂର କରାହେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବି କାହିଁକି ମିଳିପାରିଲା ନାହିଁ ପାଣି, କୁଆଡ଼େ ଗଲା 488 କୋଟିର ଜାନିବିଲି ପ୍ରୋଜେକ୍ଟ, କେବେ ସମ୍ପୂର୍ଣ୍ଣ ହେବ ଜାନିବିଲି ପ୍ରୋଜେକ୍ଟ, 54 ଗାଁକୁ ପାନୀୟ ଜଳ କେବେ ମିଳିବ? ଗଞ୍ଜାମରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁ ସାହୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।